ନାରୀ 18 ମାସର ପୁଅ, ଛାତିରେ ପ୍ରତାରଣା ଦୁଃଖର କୋହ, ହେଲେ ମନରେ ଗୋଟିଏ ସଂକଳ୍ପ, ମୁଁ ମୋ ପୁଅକୁ ତା ବାପର ପରିଚୟ ଦେବି। ଯାହାକୁ ହୃଦୟ ଓ ବିଶ୍ୱାସର ଭଲ ପାଇଥିଲି ସେ ପାଲଟିଲା ଧୋଖାବାଜ। ମୋତେ ନ୍ୟାୟ ଦରକାର। ମୁଁ ଭଲ ପାଇଥିଲି କ'ଣ ଏମିତି ଦାଣ୍ଡଦୁଆରେ ବସି ଲୋକହସା ହେବା ପାଇଁ। ମୋତେ ଓ ମୋ ପୁଅକୁ ରଖିବ କିଏ? ମୋ ସହ ସମ୍ପର୍କ ରଖିଲେ ଆମର ଛୁଆଟିଏ ହେଲା, ହେଲେ ଏବେ କହୁଛନ୍ତି ମୁଁ ବାହା ହେବିନି। ଏଭଳି ଅଭିଯୋଗ ଆଣି ପ୍ରେମିକର ଘର ସାମ୍ନାରେ ନିଜ ଛୁଆକୁ ଧରି ଧାରଣାରେ ବସୁଛନ୍ତି ମହିଳା। ରାତି ସାରା ଖୋଲା ଆକାଶ ତଳେ ସେ ବସି ରହିଥିଲେ। ସକାଳ ହେଲା, ତଥାପି ତରଳିଲାନି ପ୍ରତାରକ ପ୍ରେମିକର ପଥର ମନ। ମୁଁ ଦୌଡ଼ି ଦୌଡ଼ି ଏଠି ଆସିଲି, ତାଙ୍କ ଘର ଭିତରେ ପଶିଲି। ପଶିଲା ପରେ ମୋତେ ବହୁତ ଟର୍ଚର୍ କଲେ, ଲାଇଟ୍ ଫ୍ୟାନ୍ ସବୁ ପିଲାଟାର ସବୁ ଖାଇବା ପିଇବା ଜିନିଷ ବହୁତ ଭିତରେ ରଖିକି ମୋତେ ବାହାରକୁ କାଢ଼ିଦେଇକି ଏଗେଇ ନଉଥେ ଭିତରୁ। ଯେତେବେଳେ ସାର୍ ପୋଲିସ ଦ୍ୱାର ଆସିଲା ମୁଁ ଏଣ୍ଟ୍ରି କଲି ଭିତରକୁ। ଭିତରୁ ଏଣ୍ଟ୍ରି କଲା ପରେ ଆଉଥରେ ମେନ୍ ସୁଇଚ୍ ସବୁ ଯାହା ବନ୍ଦ କରି ମା ମୋର ଲାଇଟ୍ ମୋର ଚାର୍ଜର ଫାର୍ଜର ପୁରା ମାନେ ବନ୍ଦ କରିଦେଇଥିଲେ। ଏଇଠି ମା ଆସି ଚାର୍ଜରଟା ଦେବି ବୋଲି କହିଲାବେଳକୁ ମାଆକୁ ଠେଲି ପିଟିକି ତା ବ୍ଲାଉଜ୍ ଫ୍ଲାଉଜ୍ ସବୁ ଚିରିକି ମୋତେ ଏବେ ବାହାରକୁ ଠେଲିକି କାଢ଼ିଦେଲେ। ଯାହା ହେଲେ ବି ମୋର ଗୋଟେ ଛୁଆଟି ଅଛି, 15 ମାସର 18 ମାସର ଛୁଆଟା, ତା ପାଇଁ ହେଲି ମୁଁ ଆସିଛି ଆଜି। ମୋର ମୋତେ ଯେଉଁ ପ୍ରକାର ଲୋକ ଆଣି ମାନେ ମାନେ ଇଆଡ଼େ ସିଆଡ଼େ ଯେଉଁ କଥା କହୁଛନ୍ତି ତା'ର ମୋତେ ନ୍ୟାୟ ଦରକାର। ମୁଁ ଚାହୁଁଛି କି ମୁଁ ମୋର ହଜବେଣ୍ଡ ସାଙ୍ଗରେ ମିଶିକି ରହିବାକୁ ଚାହୁଁଛି। ପୁଣି ପ୍ରେମ ଓ ପ୍ରତାରଣା ଅଭିଯୋଗ ନେଇ ଚର୍ଚ୍ଚାରେ ବ୍ରହ୍ମପୁର ସହର, ସୁମିତ ଓ ତପସ୍ୱିନୀ ଘଟଣାର ପୁନରାବୃତ୍ତି। ଲିଭ୍ ଇନ୍ ରିଲେସନ୍ସିପ୍କୁ ନେଇ ଏବେ ହାଟରେ ପଡ଼ି ବାଟରେ ଗୁଡ଼ୁଛି ଘରୋଇ କଳି। ପ୍ରାୟ ବର୍ଷେ ତଳେ ଏହି ମହିଳାଙ୍କ ସହ ଦିନେଶ କୁମାର ନାମକ ଯୁବକଙ୍କର ମନଦିଆ ନିଆ ହୋଇଥିଲା। ଉଭୟେ ଉଭୟଙ୍କୁ ଭଲ ପାଇ ବସିଥିଲେ। ମନର ସମ୍ପର୍କ ହୋଇଯାଇଥିଲା ଶାରୀରିକ ସମ୍ପର୍କ। ବିବାହର ପ୍ରତିଶ୍ରୁତି ଦେଇଥିଲେ ଦିନେଶ, କିନ୍ତୁ ବାହା ହୋଇନଥିଲେ। ମହିଳା ଜଣକ ମା ହେଲା ପରେ ଦିନେଶ ଆଉ ଧରାଛୁଆଁ ଦେଲେ ନାହିଁ। ଶୁଣାଗଲା ଦିନେଶ ଅନ୍ୟ କେଉଁଠି ବାହା ହେବା ପାଇଁ ଯୋଜନା କରୁଛନ୍ତି। ମୁଣ୍ଡରେ ଚଡ଼କ ପଡ଼ିଲା ପ୍ରତାରିତା ମହିଳାଙ୍କର। ପ୍ରେମିକ ଘର ଆଗରେ ଧାରଣା ଦେବା ଛଡ଼ା ଆଉ କୌଣସି ବାଟ ଦେଖାଗଲାନି ତାଙ୍କୁ। ଏବେ ନିଜ କୁନି ଛୁଆକୁ ଧରି ଶ୍ୱଶୁର ଘର ଆଗରେ ଧାରଣାରେ ବସୁଛନ୍ତି ମହିଳା। ଏହି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁରର ବେହେରା ସାହିରେ। ନ୍ୟାୟ ନ ମିଳିବା ଯାଏଁ ମହିଳା ଜଣକ ସେଠାରୁ ଉଠିବେ ନାହିଁ ବୋଲି କହିଛନ୍ତି ତାଙ୍କ ମା। ସାର୍ ମୋତେ ଫୋନ୍ କଲେ, ଦୀପ ପଟ୍ଟନାୟକ ସାର୍, ଝିଅ ପାଇଁ କ'ଣ ଟିକେ ଖାଇବାକୁ ନିଅ ଆଉ ତା'ର ଶୋଇବା ପାଇଁ ଚାଦର ଫାଦର କ'ଣ ନିଅ ବୋଲି କହିଲାରୁ ମୁଁ ଘରକୁ ଯାଇକି ଚାଦର ଫାଦର ଖାଇବା ପାଇଁ ଧରି ଆସି ଝିଅକୁ ମୋବାଇଲ ଚାର୍ଜରଟା ଦେବି ଝରକ ଗ୍ରୀନ୍ ପାଉ ଗଲାରୁ ତା ଶାଶୁ ଶ୍ୱଶୁର ପୁରା ମୋର ଦେଖନ୍ତୁ ବ୍ଲାଉଜ ଫ୍ଲାଉଜ ଚିରିକିରି ସବୁ ବାଡ଼େଇଛନ୍ତି ମୋତେ। କିନ୍ତୁ ମୁଁ ଦାଣ୍ଡରେ ଲଜ୍ଜା ବୋଲି ବାଡ଼େଇଛନ୍ତି, ମୁଁ କ'ଣ କଲି ତାଙ୍କର ଚାର୍ଜରଟା ଦେବ କ'ଣ ଦୋଷୁ କି ଝିଅ ଅନ୍ଧାର କରିକି ସେ ଭିତରେ ରଖିକି ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ପୁଅ ଘରର କୌଣସି ଲୋକ ଏ ନେଇ କିଛି କହିବାକୁ ନାରାଜ। ମହିଳା ଜଣକ ଥାନାରେ ଏତଲା ଦେଇଥିବା ବେଳେ ଡିଏନ୍ଏ ଟେଷ୍ଟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।